ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ ବି ଶିକ୍ଷକ ହେବି ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଅଛନ୍ତି। ତ ଆଜି ରହିଛି ଆପଣମାନଙ୍କ ପାଇଁ ସୋସିଆଲ୍ ଷ୍ଟଡ଼ିଜ୍ରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 30 କ୍ୱେଶ୍ଚନ୍ସ, ଯାହାକି ଆପଣଙ୍କର ଆଗାମୀ ଜେଟି exam, SSB TGT exam, OSSTET ଆଦି ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଲର୍ଣ୍ଣର୍ସ, ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି ନ କରିକି କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ମହାଭାରତ ଓ ରାମାୟଣକୁ କିଏ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ? ମହାଭାରତ ଓ ରାମାୟଣକୁ କିଏ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି, ନସରତ ଶାହା। ହେଲା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ନସରତ ଶାହା। ମହାଭାରତ ଓ ରାମାୟଣକୁ ବଙ୍ଗଳା ଭାଷାରେ ଯିଏ ଅନୁବାଦ କରିଥିଲେ, ସିଏ ହେଉଛନ୍ତି ନସରତ ଶାହା। ମନେ ରଖିବେ ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, କବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବନାରସ, କାନପୁର, ଲକ୍ଷ୍ନୌ ନା ଆହ୍ଲାବାଦ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଏ, ବନାରସ। ହେଲା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କବୀର ବନାରସଠାରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ରାଗ ଦର୍ପଣ କେଉଁ ସୁଲତାନଙ୍କ ସମୟରେ ଲେଖାଯାଇଥିଲା? ରାଗ ଦର୍ପଣ କେଉଁ ସୁଲତାନଙ୍କ ସମୟରେ ଲେଖାଯାଇଥିଲା? ଅପସନ୍ ଡି, ଫିରୋଜ ଶାହା ତୁଗଲକ। ହେଲା, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଫିରୋଜ ଶାହା ତୁଗଲକ। ରାଗ ଦର୍ପଣ ଫିରୋଜ ଶାହା ତୁଗଲକ ସୁଲତାନଙ୍କ ସମୟରେ ଲେଖାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ରାମଚରିତ ମାନସ ଗ୍ରନ୍ଥର ରଚୟିତା? ରାମଚରିତ ମାନସ ଗ୍ରନ୍ଥର ରଚୟିତା, ଯିଏକି ହିନ୍ଦୀ ଭାଷାରେ ରଚନା କରିଥିଲେ, ସେ ହେଉଛନ୍ତି କିଏ ପିଲେ? ଅପସନ୍ ସି, ହେଲା, ତୁଳସୀ ଦାସ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ରାମଚରିତ ମାନସ ଗ୍ରନ୍ଥର ରଚୟିତା ହେଉଛନ୍ତି ତୁଳସୀ ଦାସ, ଯିଏକି ହିନ୍ଦୀ ଭାଷାରେ ରଚନା କରିଥିଲେ। ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ଶ୍ରୀ ଚୈତନ୍ୟଙ୍କ ପ୍ରଧାନ ଶିଷ୍ୟ କିଏ ଥିଲେ? ଶ୍ରୀ ଚୈତନ୍ୟ, ହେଲା, ତାଙ୍କର ପ୍ରଧାନ ଶିଷ୍ୟ କିଏ ଥିଲେ? ମଧୁଦାସ, ହରିଦାସ, ଗୋପଦାସ ନା ଗୋବିନ୍ଦ ଦାସ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି, ହେଲା, ହରିଦାସ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ହରିଦାସ। ଶ୍ରୀ ଚୈତନ୍ୟଙ୍କ ପ୍ରଧାନ ଶିଷ୍ୟ ଥିଲେ ହରିଦାସ। ହେଲା, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ସୀତାର ଯନ୍ତ୍ର କିଏ ନିର୍ମାଣ କରିଥିଲେ? ସୀତାର ଯନ୍ତ୍ର କିଏ ନିର୍ମାଣ କରିଥିଲେ? କ'ଣ ରାଇଟ୍ ଆନ୍ସର୍? ଅପସନ୍ ଏ, ଅମୀର ଖୁସରୁ। ହେଲା, ସୀତାର ଯନ୍ତ୍ର ଅମୀର ଖୁସରୁ ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ରାଗ ଦର୍ପଣ କେଉଁ ଭାଷାରେ ଅନୁବାଦ ହୋଇଥିଲା? ରାଗ ଦର୍ପଣ କେଉଁ ଭାଷାରେ ଅନୁବାଦ ହୋଇଥିଲା ପିଲେ? ହିନ୍ଦୀ ନା ତେଲୁଗୁ ନା ସଂସ୍କୃତ ନା ପାର୍ସୀ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଡି, ପାର୍ସୀ ଭାଷାରେ। ହେଲା, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ରାଗ ଦର୍ପଣ ପାର୍ସୀ ଭାଷାରେ ଅନୁବାଦ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ସଙ୍ଗୀତର ରାଗ ଗୁଡ଼ିକର ନିୟମ କେଉଁ ପୁସ୍ତକରେ ଲିପିବଦ୍ଧ ହୋଇଅଛି? ସଙ୍ଗୀତର ରାଗ, ହେଲା, ସଙ୍ଗୀତର ରାଗ ଗୁଡ଼ିକର ନିୟମ କେଉଁ ପୁସ୍ତକରେ ଲିପିବଦ୍ଧ ହୋଇଅଛି? ଅପସନ୍ ଡି, ମାନ କୌତୂହଳ। ହେଲା, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ମାନ କୌତୂହଳ ପୁସ୍ତକରେ ଲିପିବଦ୍ଧ ହୋଇଅଛି। ମନେ ରଖିବ ପିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, ବଳରାମ ଦାସ dash ରଚନା କରିଥିଲେ। ବଳରାମ ଦାସ କ'ଣ ରଚନା କରିଥିଲେ ପିଲେ? ଅପସନ୍ ବି, ଦାଣ୍ଡି ରାମାୟଣ। ହେଲା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଦାଣ୍ଡି ରାମାୟଣ। ବଳରାମ ଦାସ। ଦାଣ୍ଡି ରାମାୟଣ ରଚନା କରିଥିଲେ। Next question number 10. କିଏ ଭାରତରୁ ମୟୂର ସିଂହାସନ ନେଇ ଯାଇଥିଲେ? କିଏ ପିଲେ ଭାରତରୁ ମୟୂର ସିଂହାସନକୁ ନେଇଯାଇଥିଲେ? ଅପସନ୍ ସି, ନାଦିର ଶାହା ହେଲା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନାଦିର ଶାହା ଭାରତର ମୟୂର ସିଂହାସନକୁ ନେଇଯାଇଥିଲେ। Next question number 11. ତୃତୀୟ ପାନିପଥ ଯୁଦ୍ଧ କେଉଁ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ତୃତୀୟ ପାନିପଥ ଯୁଦ୍ଧ କେଉଁ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଅପସନ୍ ଡି, 1761 ଖ୍ରୀଷ୍ଟାବ୍ଦରେ। 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପଥ ଯୁଦ୍ଧ ଆରମ୍ଭ ହୋଇଥିଲା। ଠିକ୍ ଅଛି, ମନେ ରଖିବ ପିଲେ। Next question number 12. ମଙ୍ଗଲ ସାମ୍ରାଜ୍ୟର ପତନ ପାଇଁ କିଏ ଦାୟୀ? ମଙ୍ଗଲ ସାମ୍ରାଜ୍ୟର ପତନ ପାଇଁ କିଏ ଦାୟୀ? ଅପସନ୍ ସି, ଔରଙ୍ଗଜେବ ହେଲା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ମଙ୍ଗଲ ସାମ୍ରାଜ୍ୟର ପତନ ପାଇଁ ଔରଙ୍ଗଜେବ ଦାୟୀ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ। ଡ୍ୟାସ୍ ସୂର୍ଯ୍ୟବଂଶର ପ୍ରତିଷ୍ଠାତା। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ ପିଲେ? କପିଳେନ୍ଦ୍ର ଦେବ। ମନେ ରଖିବ ହେଲା, କପିଳେନ୍ଦ୍ର ଦେବ ହେଉଛନ୍ତି ସୂର୍ଯ୍ୟବଂଶର ପ୍ରତିଷ୍ଠାତା। ଅପସନ୍ ବି ହେଇଯିବ right answer. Next question number 14. ଅଭିନବ ଗୀତଗୋବିନ୍ଦର ରଚୟିତା। ଅଭିନବ ଗୀତଗୋବିନ୍ଦର ରଚୟିତା ସାରଳା ଦାସ ନା କବିଚନ୍ଦ୍ର ରାୟ ଦିବାକର ନା ପୁରୁଷୋତ୍ତମ ଦେବ ନା ପ୍ରତାପରୁଦ୍ର ଦେବ? କ'ଣ ହେବ ରାଇଟ୍ ଆନ୍ସର୍? ଅଭିନବ ଗୀତଗୋବିନ୍ଦର ରଚୟିତା ହେଉଛନ୍ତି ପୁରୁଷୋତ୍ତମ ଦେବ ହେଲା। ଅପସନ୍ ସି ହେଇଯିବ right answer, Purushottam Deb. Next question number 15. ସୂର୍ଯ୍ୟବଂଶର ରାଜାମାନେ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ସୂର୍ଯ୍ୟବଂଶର ରାଜାମାନେ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଅପସନ୍ ବି, ଗଜପତି ଉପାଧିରେ ହେଲା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ସୂର୍ଯ୍ୟବଂଶର ରାଜାମାନେ ଗଜପତି ଉପାଧିରେ ଭୂଷିତ ହୋଇଥିଲେ। ଠିକ୍ ଅଛି, ଅପସନ୍ ବି ହେଇଯିବ right answer. Next question number 16. Kapilendra Deb ପ୍ରଜାମାନଙ୍କ ଉପରୁ କେଉଁ କର ଉଠାଇ ଦେଇଥିଲେ? କପିଳେନ୍ଦ୍ର ଦେବ ପ୍ରଜାମାନଙ୍କ ଉପରୁ କେଉଁ କର ଉଠାଇ ଦେଇଥିଲେ? ବନକର ନା ପଥକର ନା ଲବଣ ଓ କଉଡ଼ି କର ନା ତୀର୍ଥଯାତ୍ରୀ କର? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି, ଲବଣ ଓ କଉଡ଼ି କର ହେଲା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କପିଳେନ୍ଦ୍ର ଦେବ ପ୍ରଜାମାନଙ୍କ ଉପରୁ ଲବଣ ଓ କଉଡ଼ି କର ଉଠାଇ ଦେଇଥିଲେ। ଠିକ୍ ଅଛି। Next question number 17. Jagannath ମନ୍ଦିରର ବେଢ଼ା ଭିତରେ କିଏ ମୁକ୍ତିମଣ୍ଡପ ନିର୍ମାଣ କରିଥିଲେ? ଜଗନ୍ନାଥ ମନ୍ଦିରର ବେଢ଼ା ଭିତରେ କିଏ ମୁକ୍ତିମଣ୍ଡପ ନିର୍ମାଣ କରିଥିଲେ? କ'ଣ right answer? Option D, Prataparudra Deb ହେଲା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ପ୍ରତାପରୁଦ୍ର ଦେବ। ଜଗନ୍ନାଥ ମନ୍ଦିରର ବେଢ଼ା ଭିତରେ ପ୍ରତାପରୁଦ୍ର ଦେବ ମୁକ୍ତିମଣ୍ଡପ ନିର୍ମାଣ କରିଥିଲେ, ମନେ ରଖିବ। Next question number 18. Saraswati Bilas ଏକ ଡ୍ୟାସ୍। ସରସ୍ୱତୀ ବିଳାସ ଏକ ହିନ୍ଦୁ ଆଇନ ଗ୍ରନ୍ଥ ନା ବ୍ୟାକରଣ ଗ୍ରନ୍ଥ ନା ସଂସ୍କୃତ ନାଟକ ନା ସଂସ୍କୃତ କାବ୍ୟ? କ'ଣ ହେବ ରାଇଟ୍ ଆନ୍ସର୍ ପିଲେ? ସରସ୍ୱତୀ ବିଳାସ ଏକ ହିନ୍ଦୁ ଆଇନ ଗ୍ରନ୍ଥ, ମନେ ରଖିବ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କ'ଣ ପିଲେ? ହିନ୍ଦୁ ଆଇନ ଗ୍ରନ୍ଥ ହେଲା। ସରସ୍ୱତୀ ବିଳାସ ଏକ ହିନ୍ଦୁ ଆଇନ ଗ୍ରନ୍ଥ। Next question number 19. କଳା ପାହାଡ଼ କିଏ? କଳା ପାହାଡ଼ କିଏ? କ'ଣ ହେବ ରାଇଟ୍ ଆନ୍ସର୍? ସୁଲେମାନ କରରାଣୀଙ୍କ ସେନାପତି ହେଲା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ସୁଲେମାନ କରରାଣୀଙ୍କ ସେନାପତି ହେଉଛନ୍ତି କଳା ପାହାଡ଼। Next question number 20. Mukunda Deb କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ହୋଇଶାଳ, ଚାଲୁକ୍ୟ, ଗଙ୍ଗ ନା ଯାଦବ? କେଉଁ ବଂଶରେ ପିଲେ? ଅପସନ୍ ବି, ଚାଲୁକ୍ୟ ରାଜବଂଶରେ ହେଲା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ମୁକୁନ୍ଦ ଦେବ ଚାଲୁକ୍ୟ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। Next question number 21. କୌଣସି ରାଜ୍ୟର ରାଜ୍ୟପାଳଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ନିଯୁକ୍ତି କରନ୍ତି? କୌଣସି ରାଜ୍ୟର ରାଜ୍ୟପାଳଙ୍କୁ ନିମ୍ନଲିଖିତ ମଧ୍ୟରୁ କିଏ ନିଯୁକ୍ତ କରିଥାନ୍ତି? ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ବିଦାୟୀ ରାଜ୍ୟପାଳ? କ'ଣ ହେବ ରାଇଟ୍ ଆନ୍ସର୍ ପିଲେ? ଅପସନ୍ ବି, ରାଷ୍ଟ୍ରପତି। ହେଲା, କୌଣସି ରାଜ୍ୟର ରାଜ୍ୟପାଳଙ୍କୁ ନିମ୍ନୋକ୍ତ ମଧ୍ୟରୁ ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। Next question number 22. ଆମ ଭାରତବର୍ଷର ରାଷ୍ଟ୍ରମୁଖ୍ୟ କିଏ? ଆମ ଭାରତବର୍ଷର ରାଷ୍ଟ୍ରମୁଖ୍ୟ ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ବାଚସ୍ପତି? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ରାଷ୍ଟ୍ରପତି। ଆମ ଭାରତବର୍ଷର ରାଷ୍ଟ୍ରମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। Next question number 23. ସନ୍ତାନର ବାଲ୍ୟ ଶିକ୍ଷା କେଉଁଠାରୁ ଆରମ୍ଭ ହୋଇଥାଏ? ସନ୍ତାନର ବାଲ୍ୟ ଶିକ୍ଷା କେଉଁଠାରୁ ଆରମ୍ଭ ହୋଇଥାଏ? ବିଦ୍ୟାଳୟ, ସମାଜ, ମା କୋଳ ନା ପଡ଼ୋଶୀ? କ'ଣ ରାଇଟ୍ ଆନ୍ସର୍? ଅପସନ୍ ସି, ମା କୋଳ। ହେଲା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ମା କୋଳ। ସନ୍ତାନର ବାଲ୍ୟ ଶିକ୍ଷା ମାଆର କୋଳଠାରୁ ଆରମ୍ଭ ହୋଇଥାଏ। Next question number 24. କେଉଁ ମସିହାକୁ ଆନ୍ତର୍ଜାତୀୟ ନାରୀ ବର୍ଷ ରୂପେ ପାଳନ କରାଯାଇଥିଲା? କେଉଁ ମସିହାକୁ ଆନ୍ତର୍ଜାତୀୟ ନାରୀ ବର୍ଷ ରୂପେ ପାଳନ କରାଯାଇଥିଲା? କ'ଣ ରାଇଟ୍ ଆନ୍ସର୍? 1975 ମସିହା। ହେଲା, ଅପସନ୍ ବି ହେଇଯିବ right answer. Next question number 25. ପ୍ରତ୍ୟେକ ବର୍ଷ ମେ ମାସର କେଉଁ ରବିବାରକୁ ମାତୃ ଦିବସ ରୂପେ ପାଳନ କରାଯାଇଥାଏ? ପ୍ରତ୍ୟେକ ବର୍ଷର ମେ ମାସର କେଉଁ ରବିବାରକୁ ପିଲେ ମାତୃ ଦିବସ ରୂପେ ପାଳନ କରାଯାଇଥାଏ? ପ୍ରଥମ, ଦ୍ୱିତୀୟ ନା ତୃତୀୟ ନା ଚତୁର୍ଥ? କ'ଣ ରାଇଟ୍ ଆନ୍ସର୍ ପିଲେ? ପ୍ରତ୍ୟେକ ବର୍ଷ ମେ ମାସର କେଉଁ ରବିବାରକୁ ମାତୃ ଦିବସ ରୂପେ ପାଳନ କରାଯାଇଥାଏ? ଅପସନ୍ ବି, ଦ୍ୱିତୀୟ ରବିବାର। ହେଲା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଦ୍ୱିତୀୟ ରବିବାର। ପ୍ରତ୍ୟେକ ବର୍ଷ ମେ ମାସର ଦ୍ୱିତୀୟ ରବିବାରକୁ ମାତୃ ଦିବସ ରୂପେ ପାଳନ କରାଯାଇଥାଏ। Next question number 26. ମାନବ ଅଧିକାର ଡ୍ୟାସ୍ ଶତାବ୍ଦୀରେ ସାର୍ବଜନୀନ ମାନ୍ୟତା ଲାଭ କରିଛି। ମାନବ ଅଧିକାର କେଉଁ ଶତାବ୍ଦୀରେ ସାର୍ବଜନୀନ ମାନ୍ୟତା ଲାଭ କରିଛି? ଊନବିଂଶ, ବିଂଶ, ଏକବିଂଶ ନା ଦ୍ୱାବିଂଶ? କ'ଣ ରାଇଟ୍ ଆନ୍ସର୍ ପିଲେ? ଅପସନ୍ ବି, ବିଂଶ। ହେଲା, ମାନବ ଅଧିକାର ବିଂଶ ଶତାବ୍ଦୀରେ ସାର୍ବଜନୀନ ମାନ୍ୟତା ଲାଭ କରିଛି। Next question number 27. ପ୍ରତ୍ୟେକ ଶିଶୁର ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଅଭିଭାବକମାନଙ୍କ କର୍ତ୍ତବ୍ୟ ରୂପେ ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ କରାଯାଇଛି? ପ୍ରତ୍ୟେକ ଶିଶୁର ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଅଭିଭାବକମାନଙ୍କ କର୍ତ୍ତବ୍ୟ ରୂପେ ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ ରହିଅଛି? ଅପସନ୍ ଡି, 51 କ। ହେଲା, ପ୍ରତ୍ୟେକ ଶିଶୁର ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଅଭିଭାବକମାନଙ୍କ କର୍ତ୍ତବ୍ୟ ରୂପେ ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ ରହିଛି? ଧାରା 51 କରେ। Next question number 28. ନାରୀ ସଶକ୍ତିକରଣର ସ୍ଲୋଗାନ ହେଉଛି ଡ୍ୟାସ୍। ନାରୀ ସଶକ୍ତିକରଣର ସ୍ଲୋଗାନ କ'ଣ? Right answer option C, ନାରୀ ଶକ୍ତି ଜିନ୍ଦାବାଦ। ହେଲା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ନାରୀ ଶକ୍ତି ଜିନ୍ଦାବାଦ। ନାରୀ ସଶକ୍ତିକରଣର ସ୍ଲୋଗାନ ହେଉଛି ନାରୀ ଶକ୍ତି ଜିନ୍ଦାବାଦ। Next question number 29. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଣେ ଭାରତୀୟ ନାଗରିକର ମୌଳିକ ଅଧିକାର ପରିସରଭୁକ୍ତ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଣେ ଭାରତୀୟ ନାଗରିକର ମୌଳିକ ଅଧିକାର ପରିସରଭୁକ୍ତ ନୁହେଁ? କ'ଣ ରାଇଟ୍ ଆନ୍ସର୍ ପିଲେ? ଅପସନ୍ ସି, ସମ୍ପତ୍ତିଗତ ଅଧିକାର। ହେଲା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ସମ୍ପତ୍ତିଗତ ଅଧିକାର ଜଣେ ଭାରତୀୟ ନାଗରିକର ମୌଳିକ ଅଧିକାର ପରିସରଭୁକ୍ତ ନୁହେଁ। ଠିକ୍ ଅଛି, ମନେ ରଖିବ। Next question number 30. ଦେଖ ପିଲେ, ଶେଷ ପ୍ରଶ୍ନ। ଆମ ଭାରତବର୍ଷର ସଂସଦର ନିମ୍ନ ସଦନକୁ କ'ଣ କୁହାଯାଏ? ଆମ ଭାରତବର୍ଷର ସଂସଦର ନିମ୍ନ ସଦନକୁ କ'ଣ କୁହାଯାଏ? ସଂସଦ ଭବନ, ରାଜ୍ୟସଭା, ଲୋକସଭା ନା ବିଧାନସଭା? କ'ଣ ରାଇଟ୍ ଆନ୍ସର୍ ପିଲେ? ଅପସନ୍ ସି, ଲୋକସଭା ହେଲା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଲୋକସଭା। ନେକ୍ସଟ ଦେଖ ପିଲେ, କମେଣ୍ଟ ୱାର୍କ। ଆପଣମାନଙ୍କ ପାଇଁ ରହିଲା କମେଣ୍ଟ ୱାର୍କ ଆଉ ପ୍ରଶ୍ନଟି ରହିଛି, ଆମେରିକା ସମ୍ବିଧାନରେ କେତୋଟି ଧାରା ରହିଛି? ଆମେରିକା ସମ୍ବିଧାନରେ କେତୋଟି ଧାରା ରହିଛି? ଏ ପ୍ରଶ୍ନର ସଠିକ୍ ଆନ୍ସର୍ କ'ଣ ହେବ, ତାହା ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଲେଖି ଜଣାଇବେ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।